ମୁଁ ଆପଣଙ୍କୁ ଦେଖେଇବି ଆଜି ପେଣ୍ଡେଣ୍ଟ ଦେଖେଇବି ଆଉ କାନ ଫୁଲ ଦେଖିବି। କ'ଣ ବାହାରୁନି ଏଇଟା? ବାହାର କଲି ମ୍ୟାଡ଼ାମ, ଏଇଟା ଦେଖନ୍ତୁ। ଏମିତିଆ ପେଣ୍ଡେଣ୍ଟ ସବୁ ଦେଖେଇବି। ଓଜନ କହିବେ କେତେ ଅଛି? 9 ଗ୍ରାମ ଅଛି। ମ୍ୟାଡ଼ାମ କହିଦେଲେ, ଆଗରୁ କେତେ କହିଥିଲେ ପଚାରିବେ? ଆପଣ ଦେଖନ୍ତୁ କେମିତିଆ ହେଇଛି, 9 ଗ୍ରାମ ବୋଲି କିଏ ବିଶ୍ୱାସ କରିବ? ଏମିତିଆ ଜିନିଷ ସବୁ ଦେଖେଇବି, ଏଇ ପେଣ୍ଡେଣ୍ଟଟା ବି ଦେଖେଇବି, ଦେଖିଲେ ଏ ସବୁ ଜିନିଷ ଦେଖେଇବି। ଅତି କମ୍ ଓଜନରେ ଦେଖନ୍ତୁ, 7 ଗ୍ରାମରେ କି 6 ଗ୍ରାମରେ ଏଇ କାନଫୁଲ, ଏମିତିଆ ଜିନିଷ ସବୁ ଦେଖେଇବି, ଏଇମିତିଆ ଡିଜାଇନ୍ ଦେଖେଇବି। ଆ ଭିତରେ ମଇଳା ପଶିବନି କହିଛନ୍ତି ମ୍ୟାଡ଼ାମ, ଆପଣ ପିନ୍ଧିଲା ବେଳକୁ ବି ଆ ଭିତରେ ମଇଳା ପଶିବନି। ଯଦି ପଶିବ ଆପଣଙ୍କୁ କ'ଣ କରିବାକୁ ହେବ ତାର ଉପାୟ ବି କୁହାଯାଇଛି। ଆଉ ଦେଖନ୍ତୁ ଏସବୁ ଜିନିଷ ଦେଖିବେ ଆପଣ, କାଷ୍ଟିଂରେ ଦେଖିବେ, ଏଇ ଭିଡ଼ିଓରେ ଦେଖିବେ, ଆଉ ଆମେ ଦେଖେଇବୁ ସିଧା ଆପଣଙ୍କୁ ଦ୍ୱାରିକା ଜୁଏଲର୍ସରୁ, ଆଉ ପ୍ରଧାନପଡ଼ା ବୁଢ଼ାରାଜା ସମ୍ବଲପୁରରୁ ଦେଖେଇବୁ। ଭିଡ଼ିଓଟା ଛୋଟ ଅଛି କିନ୍ତୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଅକ୍ଷି ତୃତୀୟା ପାଇଁ ସେମାନେ ଦେଉଛନ୍ତି, କ'ଣ ଦେଉଛନ୍ତି ମ୍ୟାଡ଼ାମ? ସିଲଭର କଏନ୍ ବି ଫ୍ରି ଅଛି, ଗୋଲ୍ଡ କଏନ୍ ବି ଫ୍ରି ଅଛି। ଭିଡ଼ିଓ ଦେଖିକି ଆସିଥିଲେ 5% ଏକ୍ସଟ୍ରା ଡିସ୍କାଉଣ୍ଟ ବି ଅଛି, ଆଉ ଦୋକାନର ନିଜର ଡିସ୍କାଉଣ୍ଟ ଅଛି। ତ ଆପଣ ଦେଖନ୍ତୁ ଭିଡ଼ିଓ, ସୁନା ରେଟ୍ ତ ହୁଇ ପଡ଼ୁଛି, ଆଉ ଆପଣ ଯଦି କିଣିବାର ଅଛି ଅକ୍ଷି ତୃତୀୟାଟାକୁ ଭାବି ଦିଅନ୍ତୁ, ପରଫେକ୍ଟ ଟାଇମ୍ ବୋଲି କିଣିଦେବେ। ଆଉ ଆରମ୍ଭ କରିବା, ଡେରି କରିବାନି, ସମସ୍ତଙ୍କୁ ଜଣେଇଦେବା। ନମସ୍କାର। ମୁଁ ଆପଣଙ୍କୁ ପେଣ୍ଡେଣ୍ଟ ଦେଖେଇବି, ପେଣ୍ଡେଣ୍ଟ ଆଉ କାନଫୁଲ ଦେଖେଇବି, ତା ଓଜନ ଗୁଡ଼ାକ କହିବି, ଛୋଟିଆ ଭିଡ଼ିଓଟା କରିବି, ଆପଣ କହିବେ କେମିତି ଲାଗିଲା। ଏଇଟା ହେଉଛି ଗୋଟେ ପେଣ୍ଡେଣ୍ଟ, କେତେ ଗ୍ରାମ ଥିବ ଏଇଟା ମ୍ୟାଡ଼ାମ? 23 ଗ୍ରାମର ପେଣ୍ଡେଣ୍ଟ ଗୋଟେ ପିନ୍ଧିବେ, ଗୋଟେ ଚେନ୍ରେ ଲଗେଇବେ, କେମିତି ଲାଗିବ କହିବ, ପୁରା ରାଣୀହାର ଭଳିଆ ଲାଗିବ। କେତେ ଟଙ୍କା ପଡ଼ିବ ଏଇଟା? ଲକ୍ଷେ 64 ହଜାର ଟଙ୍କାର ଏ ପେଣ୍ଡେଣ୍ଟ। ଆଉ ପାଇବେ ସିଧାସଳଖ, ପାଇବେ ଦ୍ୱାରିକା ଜୁଏଲର୍ସରୁ ପାଇବେ। ଏବେ ଅକ୍ଷି ତୃତୀୟା ଚାଲିଛି, ସୁନା ରେଟ୍ ଯେ ଅଛି ଅଛି 55,490, କରେକ୍ଟ? ନମସ୍କାର। ବହୁତ ଦିନ ପରେ ରାକ୍ଷୀ ମ୍ୟାଡ଼ାମ ଆସିଛନ୍ତି, ଛୋଟିଆ ଭିଡ଼ିଓଟେ କରିବା। କେତେ ପଡ଼ିବ କହିଲେ? ଲକ୍ଷେ 64,700। ଆଉ କାନଫୁଲ ଆର କାନଫୁଲ ଆ ସାଙ୍ଗେ ମିଶିକିରି ଅଛି ନାଇଁ? କିନ୍ତୁ ଗୋଟେ ସେଟ୍ ଅଛି, ପୁରା ଡିଜାଇନ୍ ସମାନ। ଏଇଟା କେତେ ଗ୍ରାମ ଅଛି କହିଲେ? ଦେଖିବେ ଆରଟା ଦିଅନ୍ତୁ, 6 ଗ୍ରାମ 920ରେ ଦେଖନ୍ତୁ କାନଫୁଲ, 6 ଗ୍ରାମରେ କାନଫୁଲ ଦେଖନ୍ତୁ କେତେ ଟଙ୍କା ପଡ଼ିବ ଏଇଟା? 47,600। ଆଉ ଏଇଟା ହେଉଛି ପେଣ୍ଡାଣ୍ଟ, 6 ଗ୍ରାମରେ କାନଫୁଲ, 23 ଗ୍ରାମରେ ପେଣ୍ଡାଣ୍ଟ ଦେଖିଲେ। ଆଉ ଗୋଟେ ଦେଖେଇବା ଆପଣଙ୍କୁ, ଏଇଟା କେତେ ଗ୍ରାମ ଅଛି ଆପଣ କହିବେ, ଆପଣ ଅନୁମାନ କରନ୍ତୁ, କୁହନ୍ତୁ କେମିତିଆ ଡିଜାଇନ୍ ହେଇଛି ଦେଖିଲେ। ମୁଁ ଭାବୁଛି ଏଇଟା ଥିବ 15 ଗ୍ରାମ 16 ଗ୍ରାମ ଖଣ୍ଡେ ଥିବ। କେତେ ଗ୍ରାମ ଅଛି ମ୍ୟାଡ଼ାମ? 7 ଗ୍ରାମ 900 ଦେଖିଲେ। ଆଉ ଥରେ ଭଲକି ଦେଖନ୍ତୁ, ଏଇଠି ଦେଖନ୍ତୁ 7 ଗ୍ରାମ ଲେଖା ହେଇଛି, ତ କେତେ ଲେଖା ହେଇଛି? 9 ଗ୍ରାମ ଦେଖିଲେ। ମ୍ୟାଡ଼ାମ ବି ଭୁଲ କରିଦେଲେ, ମୁଁ ଭାବୁଥିଲି 15 ଗ୍ରାମ, ସିଏ କହିଲେ 7 ଗ୍ରାମ, କିନ୍ତୁ ଓରିଜିନାଲ ଅଛି 9 ଗ୍ରାମ। ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏସବୁ ପ୍ଲାନ୍, 9 ଗ୍ରାମର ପେଣ୍ଡେଣ୍ଟ। ଆପଣଙ୍କୁ ଲାଗୁଛି 9 ଗ୍ରାମ ଥିବ ବୋଲି? କେତେ ଗ୍ରାମ ଅଛି ଏଇଟା? 9 ଗ୍ରାମ ତ 63,000 ଟଙ୍କା ପଡ଼ିବ।
କେତେ ପଡ଼ୁଛି? ପଞ୍ଚଷଠି ହଜାର ଟଙ୍କା ପଡ଼ୁଛି। ଏବେ ଅକ୍ଷି ତୃତୀୟାରେ ଆପଣଙ୍କର ଦଶ ଗ୍ରାମରେ ଦେଉଛନ୍ତି ଗୋଲ୍ଡ କଏନ୍? ଦଶ ଗ୍ରାମ ସୁନା କିଣିଲେ ଆପଣ ଶହେ ମିଲିଗ୍ରାମର ସୁନା କଏନ୍ ଫ୍ରି ପାଇବେ, ଆଉ ତାଠୁ କମ୍ କିଣିଲେ ରୂପା କଏନ୍ ପାଇବେ। ଆଉ କାନଫୁଲ ଦେଖେଇବା, ଏଇ ନଅ ଗ୍ରାମରେ କାନଫୁଲ, ଏଇଟା ନଅ ଗ୍ରାମରେ ପେଣ୍ଡେଣ୍ଟ, ପାଞ୍ଚ ଗ୍ରାମରେ କାନଫୁଲ, ଆଉ ଏଇଟା ଅଛି ସାତ ଗ୍ରାମ କହିଲେ ନା, ଏଇଟା କେତେ ଥିଲା? ଛଅ ଗ୍ରାମ, ଏଇଟା ହେଉଛି ପାଞ୍ଚ ଗ୍ରାମ। ଗୋଟେ ଗ୍ରାମରେ କେତେ ଅଧିକା ଅଛି ଦେଖନ୍ତୁ, ପାଞ୍ଚ ଗ୍ରାମ ଏଇଟା କେତେ ପଡ଼ିବ? ଚାଳିଶ ହଜାର ନଅଶହ। ଆଉ ଗୋଟେ ପେଣ୍ଡେଣ୍ଟ ଦେଖାଉଛି ଦେଖନ୍ତୁ, କେତେ ଗ୍ରାମ ଅଛି ଏଇଟା? ତିନି ଗ୍ରାମ ନଅଶହ ଚାଳିଶ। କେତେ ଟଙ୍କା ପଡ଼ିବ? ସତେଇଶ ହଜାର ପାଞ୍ଚଶହ ତିରିଶ ଟଙ୍କା ପଡ଼ିବ। ଏହାର କାନଫୁଲ ଦିଅନ୍ତୁ, ଏଇଟା କେତେ ଗ୍ରାମ? ଚାରି ଗ୍ରାମ ଛଅଶହ ସତୁରୀ କାନଫୁଲ। ଏ ଭିତରେ କଣା କଣା ହେଇଛି, ମଇଳା ରହିବନି କହିବ? ଯଦି ରହିବ ଆପଣ କହିବେ ରାକ୍ଷୀ ମ୍ୟାଡ଼ାମ କହିଛନ୍ତି ରହିବନି, ତୁ କାହିଁକି ରହୁଛୁ, ମଇଳାକୁ କହିବେ। ଏଇଟା କେତେ? ଚାରି ଗ୍ରାମ ଅଛି। ମୋ ହାତରୁ ଆଜି କାହିଁକି ଏତେ ପଡ଼ୁଛି ମୁଁ ଜାଣିଛି, ଆପଣ ହିଁ ମନେ ପକାଉଛନ୍ତି। ଆପଣଙ୍କ ଛଡ଼ା ଆଉ କିଏ ଅଛି ଯେ ମନେ ପକାଇବ ମୋତେ, କେହି ବି ନାହାନ୍ତି। ଆଉ ଦାମ କେତେ ପଡ଼ିବ? ବତିଶ ହଜାର ନଅଶହ ଚାଳିଶ। ଆଉ ଗୋଟେ ଦେଖାଉଛି ଦେଖନ୍ତୁ ଆପଣଙ୍କୁ, ଏଇଟା କେତେ ଗ୍ରାମ ଅଛି? ଚାରି ଗ୍ରାମ ଚାରିଶହ ପଚାଶ। ଗୋଟେ ପେଣ୍ଡେଣ୍ଟ ଦେଖନ୍ତୁ ଆପଣ, ଚାରି ଗ୍ରାମ ଚାରିଶହ ପଚାଶ ଦେଖିଲେ ପୁଣି ପଡ଼ିଲା। ଆଉ ପକାନ୍ତୁନି, ଆଉ ମନେ ପକାନ୍ତୁନି, ମୋ ହାତରୁ ଖସୁନି। କେତେ ଗ୍ରାମ ପଡ଼ିବ ଏଇଟା? ଏକତିରିଶ ହଜାର ଆସିବ। ଆର କାନଫୁଲ? ପୁରା ସେଟ୍ ହେଇକି ଅଛି ନାଇଁ, ଚାରି ଗ୍ରାମ ଚାରିଶହ ସତୁରି। କେତେ ଟଙ୍କା ପଡ଼ିବ? ଏଇଟା ବି ଏକତିରିଶ ହଜାର ଦେଖନ୍ତୁ, କାନଫୁଲ ବି ଏକତିରିଶ ହଜାର, ପେଣ୍ଡେଣ୍ଟ ବି ଏକତିରିଶ ହଜାର ହେଲା। ଆଉ ଗୋଟେ ଦେଖିବା, ଗୋଟେ ନୂଆ ମସ୍ତ ଜିନିଷଟା ଦେଖିବି ଏବେ ଆପଣଙ୍କୁ, କେତେ ଗ୍ରାମ ଅଛି ଏଇଟା? ନଅ ଗ୍ରାମ ଶହେ ତିରିଶରେ ଦେଖନ୍ତୁ ପେଣ୍ଡେଣ୍ଟ ଠିକ ହେଲେ, ଖାଲି ପଡ଼ୁଛି ସତରେ ପଡ଼ୁଛି। ଆପଣ ଭାବୁଥିବେ ମୁଁ ଜାଣି ଜାଣିକି ପକାଉଛି, ପକାଉନି, ମୋ ହାତ ଥରୁଛି ସେଥିପାଇଁ ଆଜି। ଦାମ କେତେ ପଡ଼ିବ? ତେଷଠି ହଜାର ଦୁଇଶହ ସତୁରି, ଦୁଇଶହ ଦେଖିଲେ। ଆଉ କାନଫୁଲ? କାନଫୁଲ ହେଉଛି ଛଅ ଗ୍ରାମ ସାତଶହ ଅଶୀ। ମୁଁ ପୁରା ଆଜି ଜାବୁଡ଼ିକି ଧରିଛି, ଆଉ ପଡ଼ିବନି। ଦାମ ପଡ଼ିବ? ଛୟାଳିଶ ହଜାର ନଅଶହ ନବେ ପଡ଼ିବ। ଠିକ ଅଛି, ଆଉ ଗୋଟେ ଦେଖେଇବା। ଏଇଟା କ'ଣ, କାନଫୁଲ ନା ପେଣ୍ଡେଣ୍ଟ? ପେଣ୍ଡେଣ୍ଟ କେତେ ଗ୍ରାମ ଅଛି ଏଇଟା? ପାଞ୍ଚ ଗ୍ରାମରେ ପେଣ୍ଡେଣ୍ଟଟା ଦେଖନ୍ତୁ, ଆର କାନଫୁଲ ପୁରା ଡିଜାଇନ ଉପରେ ଅଛି। ଏଇଟା କେତେ ଗ୍ରାମ? ଏ ସବୁଯାକ ତ ସମାନ ସାଇଜ୍ର ଅଛି, ପୁଣି ପଡ଼ିଲା ଦେଖିଲେ। ଆପଣ ଆଜି ମନ୍ତ୍ର ପଢ଼ିକିରି ମନେ ପକାଉଛନ୍ତି ଆଉ, ମୁଁ ଯେତେ ସମ୍ଭାଳିକି ରଖିଲେ ବି ରହୁନି। ଏଇଟା ପେଣ୍ଡେଣ୍ଟ, ଏଇଟା ହେଉଛି କାନଫୁଲ। କାନଫୁଲଟା କେତେ, ପେଣ୍ଡେଣ୍ଟଟା କେତେ? ସାର୍ ପେଣ୍ଡେଣ୍ଟଟା ଛତିଶ ହଜାର ତିନିଶହ ଅଶୀ ଆସିବ, ଆଉ କାନଫୁଲଟା ଦଶ ଗ୍ରାମ ଅଛି ସାର୍ ଦୁଇଟାକୁ, ସେ ସତୁରି ହଜାର ଟଙ୍କା ଆସିଯିବ। ଏଇଟା ଛତିଶ ହଜାର ଆସିବ, ଏଇଟା ଦୁଇଟାକୁ ସତୁରି ହଜାର ଟଙ୍କା ଆସିବ। ଏଇଟା ନୂଆ ଷ୍ଟାଇଲ୍ର ହେଇଛି, ହେଇଛି ତ ନା କି? ଆମେ ଗୋଟେ ପୁରା ଶାଢ଼ୀ ଦେଲି,
ସବୁ ପୁରା ସାରିଦେଲି, ହାତରେ ଏଠି ଅଛି। ଏବେ ଦେଖେଇବା ଏଇ ଛୋଟ ଛୋଟ ଗୁଡ଼ାକ ସାଇଜ୍ର, ଏଇଟା ଗୋଟେ ଦେଖେଇବା କେତେ ଗ୍ରାମ ଅଛି। ଏଇଟା 5 ଗ୍ରାମ 560। କେତେ ଟଙ୍କା ପଡ଼ିବ? 38,820। ଆଉ କାନଫୁଲ 2 ଗ୍ରାମ 630 ଅଛି, କେତେ ଟଙ୍କା ପଡ଼ିବ? 18,450। ଆଉ ଏଇଟା ଦେଖନ୍ତୁ, ଏଇଟା କେତେ ଅଛି? 6 ଗ୍ରାମ ଅଛି, କେତେ ଟଙ୍କା ପଡ଼ିବ? ପୁରା କାଷ୍ଟିଂରେ ଅଛି ଏଇଟା ନା? 46,000 ଆସିବ କାନଫୁଲଟା। 3 ଗ୍ରାମ 740 ର କାନଫୁଲ କେତେ ଟଙ୍କା ଆସିବ? ଏଇଟା 26,000। ଆଉ ଗୋଟେ ଦିଅନ୍ତୁ, ଏଇଟା କେତେ ଗ୍ରାମ ଅଛି? 3 ଗ୍ରାମ 940। କେତେ ଟଙ୍କା ପଡ଼ିବ? 27,530। କାନଫୁଲ ପୁରା ସେଟ୍ ଉପରେ ଅଛି ଦୋକାନ, କେତେ ଟଙ୍କା ପଡ଼ିବ? ଏଇଟା 26,950। ଏଇଟା କେତେ ଟଙ୍କା? 48,000 ଆସିଯିବ। କାନଫୁଲ ସେଟ୍ ବି ଅଛି, ଦେଖି କାନଫୁଲ ଦେଖି 48,000। 2 ଗ୍ରାମ 960 କେତେ ଟଙ୍କା ପଡ଼ିବ? 21,000 ଭିତରେ। 20,740। ଏଇଟା କେତେ ଗ୍ରାମ? 7 ଗ୍ରାମ 450। କେତେ ଟଙ୍କା ପଡ଼ିବ? ଏଇଟା 51,000। ଆର କାନଫୁଲ କେତେ ଟଙ୍କା? 3 ଗ୍ରାମ 730 ଆସିବ। କେତେ ଟଙ୍କା ପଡ଼ିବ? 26,000 ପଡ଼ିବ। ଆଉ ଗୋଟେ ରହିଲା, ଏଇଟା କେତେ ଗ୍ରାମ ଅଛି? 5 ଗ୍ରାମ 840। କି ସୁନ୍ଦର ହେଇଛି ଦେଖନ୍ତୁ, କେତେ ଟଙ୍କା ପଡ଼ିବ? 40,000। ଆଉ ଏଇଟା 2 ଗ୍ରାମ 730 ଅଛି, 2 ଗ୍ରାମ 730। 19,000 ଆସିବ, 19,000 ଆସିବ। ଯୋଡ଼େ ଟ୍ରେ ଆଣିଥିଲି, ଯୋଡ଼େ ଟ୍ରେ ସାରିଦେଲି, ତ ଏଇଠି ରଖିବା କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍ ସମସ୍ତଙ୍କୁ ଜଣାଇଦେବା, ନମସ୍କାର। ta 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 ta